ପବିତ୍ର ଜନ୍ମାଷ୍ଟମୀକୁ ନେଇ ସାରା ଦେଶ ଉତ୍ସବ ମୁଖର। ଏହି ଅବସରରେ ବାଲୁକ ଚିତ୍ରଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ଏକ ସୁନ୍ଦର ବାଲୁକ ଚିତ୍ରକଳା ନିର୍ମାଣ କରି ସାରା ଦେଶବାସୀଙ୍କୁ ପବିତ୍ର ଜନ୍ମାଷ୍ଟମୀର ଶୁଭେଚ୍ଛା ଦେଇଛନ୍ତି। ସେହିପରି ବାଲୁକ ଚିତ୍ରକଳାରେ ବାର୍ତ୍ତା ରହିଛି କିଲ୍ ଦି ଭିଲ। କୋଲକାତା ଅଜିକର ମେଡିକାଲ କଲେଜରେ ଯେଭଳି ଲଜ୍ଜାଜନକ ଘଟଣା ହୋଇଛି, ପ୍ରଭୁ ଶ୍ରୀକୃଷ୍ଣ ଏହି ଦୁଷ୍ଟ ଲୋକଙ୍କୁ ଶାସ୍ତି ଦିଅନ୍ତୁ ବୋଲି ଭକ୍ତମାନେ କିଭଳି ପ୍ରଭୁ କୃଷ୍ଣଙ୍କୁ ପ୍ରାର୍ଥନା କରୁଛନ୍ତି ତାହା ବାଲୁକ ଚିତ୍ରକଳାରେ ଦର୍ଶାଯାଇଛି। ପୁରୀ ବେଳାଭୂମିରେ ନୀଳାଦ୍ରି ବିଚ୍ରେ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ଏହି ବାଲୁକ ଚିତ୍ରକଳା ନିର୍ମାଣ କରିଛନ୍ତି।